ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 3ଟି ନକ୍ଷତ୍ର 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରବ ମୀନ, 27/12 ରେବତୀ ମୀନ। ଏହି 3 ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ ଶିଳ୍ପ ଆଦି ଅର୍ଥ ଗଣକାରୀ ସଂସ୍ଥାରେ ଆପଣ ଏ ମାସରେ ଅର୍ଥ ବିନିଯୋଗ ପାଇଁ ସୁଯୋଗ ପାଇବେ ଏବଂ ଏହି ଅର୍ଥ ବିନିଯୋଗ କଲେ ଆପଣଙ୍କର ଯଥେଷ୍ଟ ଲାଭ ମଧ୍ୟ ହୋଇପାରେ। ଆପଣଙ୍କର ମୁଖ୍ୟ ଆୟକୁ ଛାଡ଼ି ଅନ୍ୟ ଦିଗରୁ ଅର୍ଥ ରୋଜଗାର ହେବ। ବ୍ୟବସାୟରେ ଉନ୍ନତି କରିବେ। ଅଳ୍ପ ପରିଶ୍ରମରେ ଅଧିକ ଅର୍ଥ ପାଇବାର ସମ୍ଭାବନା ଆପଣଙ୍କର ରହିଛି। ଆପଣ ନୂତନ ବନ୍ଧୁତା ସୃଷ୍ଟି କରିବେ ଏବଂ ସେମାନଙ୍କର ମଧ୍ୟ ଆପଣ ସହଯୋଗ ପାଇବେ। କିନ୍ତୁ ଆପଣଙ୍କର ଆଚରଣ ଉଚ୍ଚାରଣ ଯଦି ଠିକ୍ ନ ରହେ ତାହେଲେ ଆପଣ ନିଶ୍ଚୟ ଅନେକ ଶତ୍ରୁ ସୃଷ୍ଟି କରିବେ। ମାଲି ମକଦ୍ଦମାରେ ଆପଣଙ୍କର ମନ ସଦାସର୍ବଦା ବ୍ୟସ୍ତ ରହିବ ଏବଂ ଆପଣ ସେଥିପ୍ରତି ସଦାବେଳେ ଚିନ୍ତିତ ରହିବେ। ଆପଣଙ୍କର ମନ ମାସ ସାରା କୌଣସି ନା କୌଣସି କାରଣରୁ ଭରାକ୍ରାନ୍ତ ରହିବ। ସ୍ୱାସ୍ଥ୍ୟ ଭଲ ରହିଲେ ବି ମନ ଅଶାନ୍ତ ମନ ଯୋଗୁଁ ଆପଣଙ୍କର ମାନସିକ ଶାନ୍ତି ବ୍ୟାହତ ହୋଇପାରେ। ଏହି ରାଶି ମହିଳାମାନେ ନିଜର କ୍ଷତି କରିବେ ଏବଂ ଏହି ରାଶି ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ପାଠରେ ବହୁତ ଭଲ କରିବେ। ଏହି ରାଶି ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ସତର୍କତା ଦିବସ ହେଉଛି ଜାନୁଆରୀ 21, 22 ଏବଂ ଫେବୃଆରୀ 8, 9। ଆପଣ ଯଦି ପ୍ରତ୍ୟହ ତାରାଙ୍କର ଆରାଧନା କରନ୍ତି ଏବଂ ତା ସହିତ ଓಂ ବୁଂ ବୃହସ୍ପତି ନମଃ ମନ୍ତ୍ର 28 ଥର ଜପ କରନ୍ତି ଆପଣଙ୍କର ଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ। ଯଦି ଶୁଭ ଫଳ ଥାଏ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଗୁରୁବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ।